ଓଡ଼ିଶା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦର ପ୍ରଭାବ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ସହରରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଆଦି ବନ୍ଦ ରହିଥିଲା। ଏହି ବନ୍ଦ ଯୋଗୁଁ ଜାତୀୟ ରାଜପଥ 26 ଜନଶୂନ୍ୟ ହୋଇପଡ଼ିଥିଲା। ଏହି ବନ୍ଦରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କେସିଙ୍ଗା ନଗର କଂଗ୍ରେସ ସଭାପତି ଦୟାସାଗର ଶାହା, କେସିଙ୍ଗା ବ୍ଲକ କଂଗ୍ରେସ ସଭାପତି ରଜନୀକାନ୍ତ ପୋଡ଼, ମହିଳା କଂଗ୍ରେସ ସଭାନେତ୍ରୀ ବସୁମତୀ ବାଗ, ନଗର ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, ଏହା ବ୍ୟତୀତ କପିଲ ଦେବ ବାଗ, ଟେକେମନ ଦୀପ, ରାମକୁମାର ଜୈନ, ସୂର୍ଯ୍ୟକାନ୍ତ ଦାସ, ମୋତି କୈବତ୍ର, ବସନ୍ତ ନାୟକ, କେଦାର ସେଠୀ, ଜ୍ୟୋତ୍ସ୍ନାମୟୀ ବଗର୍ତ୍ତୀ, ଗୁରୁପ୍ରସାଦ ବଗର୍ତ୍ତୀ, ବିଜୟଦୀପ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଥିଲା। କେସିଙ୍ଗାରୁ ବିକ୍ରମ ହରପଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ ଟିଭି। କଂଗ୍ରେସ ପ୍ରେସିଡେଣ୍ଟ ରୋହିତ ଜୈନ ଆଜି ଆମେ ଯେଉଁଟା ଷ୍ଟ୍ରାଇକ୍ କରିବାର କାରଣ ଏଇଟା ଯେ ଯେଉଁ ସରକାର କହୁଥିଲେ କି ତେଲ ରେଟ୍ ଗୁଡ଼ାକ କମିଯିବ, ଏଇଟା ହେଇଯିବ, ସେଥିପାଇଁ ଯେ ଶାସନରେ ଆସିଲେ ଆଜି ଦେଖିବାକୁ ମିଳୁଛି କି 100 ଟଙ୍କା ପ୍ରତି ଲିଟର ହେଲାଣି। ତଥାପି ସରକାର ଦେଖୁନି ଏତିକି ରେଟ ପୁରୁ ଚାଲିଛି, ରେଟ ଗୁଡ଼ାକ ପୁରା ଦିନକ ଦିନ ସବୁ ଜିନିଷରେ ଖାଉଟି ଜିନିଷରୁ ନେଇକରି ଆମର ବୋଲେ ପେଟ୍ରୋଲ ଡିଜେଲ ସବୁ ଜିନିଷଟା ରେଟ୍ ବଢ଼ତେ ଚାଲିଛି। ପ୍ରତିଦିନ ଡେଲି ମାସକୁ 15-17 ଥର ରେଟ୍ ବୃଦ୍ଧି ହେଉଛି। ତ ଆମେ ତାକୁ ପ୍ରତିବାଦ କରିବା ପାଇଁ ସରକାରକୁ କହୁଛୁ, ଜଣାଉଛୁ ଷ୍ଟ୍ରାଇକ୍ ମାଧ୍ୟମରେ କି ସେ ତୁରନ୍ତ ତାକୁ ରେଟ୍ଟା କମାଯାଉ ଆଉ ସାଧାରଣ ଲୋକମାନଙ୍କୁ ସୁବିଧା ପ୍ରଦାନ କରୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ, ଜାରି ରହିବ। କେସିଙ୍ଗା କଂଗ୍ରେସ ସଭାପତି ଆଜିର ଏହି ଆନ୍ଦୋଳନ କଳାହାଣ୍ଡିରେ ଆମର ହେଉଛି। ପଶ୍ଚିମ ଓଡ଼ିଶା ବନ୍ଦ ହେଲା, ଡାକରା ହେଲା କଂଗ୍ରେସ ତରଫରୁ। ମୁଁ ମୋତି କୈବର୍ତ୍ତ, କେସିଙ୍ଗା ଏନ୍ଏସି ଏକ୍ସ କାଉନସିଲର ଆଉ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମତ୍ସ୍ୟଜୀବୀ କଂଗ୍ରେସ ପାର୍ଟିର। ଆଜି ଯେଉଁ ଦରଦାମ କରିଛନ୍ତି ମୋଦି ସରକାର ଆଉ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଯେଉଁ ପ୍ରକାରେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ଯେ ଯେଉଁଟା ଡାଲି ଦର କମିବ ବୋଲି କହିଲେ, ତାପରେ ତେଲ ଦର କମିବ କହିଲେ, ପୁଣି କୃଷିମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଅତ୍ୟାଚାର ହେଉଛି ବୋଲିକି ଆଜି ଆମେ ରାଜରାସ୍ତାକୁ ବାହାରିଛୁ ଓ ଆନ୍ଦୋଳନ କରୁଛୁ। ଆଉ ଏଇ ଦରଦାମ ଯେତେ ବଢ଼େଇକି ରଖିଛନ୍ତି ମୋଦି ସରକାର ଆଉ ନବୀନ ପଟ୍ଟନାୟକ ଓଡ଼ିଶା ସରକାର, ଏମାନେ ଯଦି ଆଗକୁ ଯଦି କିଛି ସତର୍କ ହେବେନି ବୋଲେ ଆଗକୁ ଆନ୍ଦୋଳନ ଜାରି ରହିବ। ଆଉ କଂଗ୍ରେସ ପାର୍ଟି ତରଫରୁ ମୁଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମତ୍ସ୍ୟଜୀବୀ କଂଗ୍ରେସ ତରଫରୁ ଶ୍ରୀମତୀ ମୋତି କୈବର୍ତ୍ତ, ଆମ ପୁରା କଂଗ୍ରେସ ପାର୍ଟିର ଟିମ୍ ସବୁ ଏଇଠି ଅଛୁ, ସମସ୍ତଙ୍କ ସହଯୋଗରେ ଏଇଟା ପବ୍ଲିକ ବି ସହଯୋଗ କରିଛନ୍ତି, କଂଗ୍ରେସ ପାର୍ଟିର ଟିମ୍ ମାନେ ବି ସହଯୋଗ କରିଛନ୍ତି, ଆମର ବୁଦ୍ଧିଜୀବୀମାନେ ବି ସବୁ ଆସିକି ଏଇଟା ସହଯୋଗ କରି ଆଜି ଏଇ ଆନ୍ଦୋଳନ କରିଛୁ। ଯଦି ଆଗାମୀ ଦିନ ଏଇ ଆନ୍ଦୋଳନର କିଛି ପ୍ରତିକାର ନ ହୁଏ ତେବେ ଆଉ ରାଜରାସ୍ତାରେ ଓହ୍ଲେଇକି ଆଉ ବଡ଼ ବଡ଼ ଧରଣର ଆନ୍ଦୋଳନ ହେବ ବୋଲିକି ମୁଁ ଆଶା ରଖୁଛି। ଜୟ ହିନ୍ଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। କେସିଙ୍ଗାର ଜନସାଧାରଣମାନେ ଆମକୁ ଅକୃତିକ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ମୁଁ ଆମ କଂଗ୍ରେସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖନ୍ତୁ ଦିନକୁ ଦିନ ଦରଦାମ ହୁଏ ବଢ଼ି ଚାଲିଛି, ଆଜି ପେଟ୍ରୋଲ 100 ଟଙ୍କା ଟପିବା ଉପରକୁ ହେଲାଣି, ଡିଜେଲ 90 ଟଙ୍କା ଟପିବାକୁ ହେଲାଣି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁ ନାହିଁ। ଆଜି ଗ୍ୟାସ୍ ଦର ବୃଦ୍ଧି ହୋଇଛି, ଏମିତି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦରଦାମ ବୃଦ୍ଧି ହେବ, ସେଥିପାଇଁ ଲୋକମାନେ ଉପଭୋଗ ହୋଇଗଲାଣି। ଆଉ ଏଇଟା ଏକଛତ୍ରବାଦ ଶାସନ କଲା ପରି ବିଜେପି ଶାସନ ଚାଲିଛି, ଏବେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହୋଇଛି, ଆଗକୁ ଆଗକୁ ଆମର ଆନ୍ଦୋଳନ ବଢ଼ି ଚାଲିବ। ଯେହେତୁ ଆଜି ସମର୍ଥନକୁ ସମସ୍ତେ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।